ପବିତ୍ର ଶାରଦୀୟ ଦୁର୍ଗା ପୂଜା ଓ ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଭିନ୍ନାମି ଓଡ଼ିଆଣୀ ପରିବାର ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଦୁର୍ଗତି ନାସିନୀଙ୍କ ଆଗମନ ହୋଇସାରିଛି, ଧରାପୃଷ୍ଠରେ ମା ଅବତରଣ କରିସାରିଛନ୍ତି, ଏବେ ମା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ମାଆର ଦର୍ଶନ କରିବା ପାଇଁ ଆମେ ଆସିଛୁ କିଛିଟା ମେଢ଼ ଦେଖିବା ପାଇଁ କି ଦୁର୍ଗା ପୂଜା ମେଢ଼ କିପରି ଭାବେ ସଜାସଜି କରାହେଇଛି ଆସନ୍ତୁ ଦେଖିବା। ତ ଏବେ ଆମେ ଫ୍ରେଣ୍ଡସ୍ ଆସିକି ପହଞ୍ଚି ସାରିଛୁ ଶହୀଦନଗରରେ ଅବସ୍ଥିତ ଦୁର୍ଗା ପୂଜା ମେଢ଼। ଆଉ ଷ୍ଟାର୍ଟିଂରେ ରାବଣର ପୁରା ଚିତ୍ର ରଖିଛନ୍ତି, ଏଇଟା ହେଉଛି ଏଣ୍ଟ୍ରାନ୍ସର ସବୁଠାରୁ ବଢ଼ିଆ ଆଟ୍ରାକ୍ସନ୍ ପଏଣ୍ଟ। ଏବେ ଆମେ ପୁରା ହୋଲ୍ ଫ୍ୟାମିଲି ସହିତ ଆମେ ଆସିଛୁ ଦୁର୍ଗା ପୂଜା ମେଢ଼ ବୁଲିବା ପାଇଁକି। ଆଉ ଏଇଟା ହେଉଛି ଦୁର୍ଗା ପୂଜାର ମେଢ଼ ଯେଉଁଟାକି ଶହୀଦନଗରରେ ଅବସ୍ଥିତ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତର ଦେଖିବା କେମିତି ସାଜସଜ୍ଜା କରାହେଇଛି। ଦେଖନ୍ତୁ ଭିତର ଅତି ସୁନ୍ଦର ଭାବରେ ସଜା ହେଇଛି, ପୁରା ଉପର ସିଲିଂ ମାନଙ୍କରେ ସବୁ କାଚର ଝାଲେରୀ ଲଗା ହେଇଛି, ଆଉ ଚାରିପଟେ ପାର୍ଶ୍ୱ ଦେବାଦେବୀମାନଙ୍କର ପୁରା ମୂର୍ତ୍ତି କରାହେଇଛି। ଏଠି ଦେଖନ୍ତୁ ମାଆଙ୍କର ଦର୍ଶନ ମିଳିଯାଇଛି, ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛନ୍ତି ମାଆ। ଏଥର ଏମାନେ ଯେଉଁ ଥିମ୍ ନେଇଛନ୍ତି ସେଇଟା ଗୋଟେ କାଳ୍ପନିକ ମହଲର ଥିମ୍ ନେଇଛନ୍ତି, ଯେମିତି କାଳ୍ପନିକ ଗୋଟେ ମହଲର ଭିତରର ଯେମିତି ରହିବ ସାଜସଜ୍ଜା ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ବର୍ତ୍ତମାନ ପୁରା ମାଆଙ୍କର ଦର୍ଶନ ସବୁ ଭକ୍ତମାନେ କରୁଛନ୍ତି ଆଉ ବହୁତ ଭିଡ଼ ହେଇଛି। ଆଉ ତାପରେ ମଧ୍ୟ ଆମମାନେ ବର୍ତ୍ତମାନ ଯାଇଛୁ ଦର୍ଶନ କରିବା ପାଇଁକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପର ସଜା ହେଇଛି। ଶହୀଦନଗର ଏଇ ମେଢ଼ ତିଆରି କରିବା ପାଇଁକି ନା ପାଖାପାଖି 50-60 ଜଣ କାରିଗର ନିଯୁକ୍ତି ହେଇଥିଲେ ଆଉ ସେମାନେ ଦେଢ଼ ମାସ ହେଲାଣି କାମ କରି ଆସିଥିଲେ। ଆଉ ଏଇଟା ହେଉଛି ତାର ଆଉଟକମ୍ସ, ବହୁତ ବଢ଼ିଆ। ଆଉ ପାଖାପାଖି 50 ଲକ୍ଷ ଟଙ୍କା ଏଇଥିରେ ଇନଭେଷ୍ଟ କରାହେଇଛି। ଏଠି ଏତେ ଭିଡ଼ରେ ମଧ୍ୟ ଲୋକମାନଙ୍କ ସିକ୍ୟୁରିଟି ପ୍ରତି ଧ୍ୟାନ ଦିଆଯାଇଛି, ଲେଡ଼ିଜ୍ ସିକ୍ୟୁରିଟି ଆଉ ଜେଣ୍ଟସ୍ ସିକ୍ୟୁରିଟି ବି ନିୟୋଜନ କରାଯାଇଛି ଏଥିରେ। ଆଉ ଏଇଠି ଯେଉଁ ମେଢ଼ଟା ତିଆରି କରାହେଇଛି ପାଖାପାଖି 105 ଫୁଟର ମେଢ଼। ଆଉ ଏଠି ବହୁତ ସାରା ମୀନା ବଜାର ମଧ୍ୟ ଲାଗିଛି, ଆମେ ଆସିଛୁ ମୀନା ବଜାରକୁ ଏନ୍ଜୟ କରୁଛୁ। ଏଠି ମଝିରେ ମଝିରେ ବହୁତ ସାରା ବାଣ ବି ଫୁଟାଉଛନ୍ତି ଲୋକଙ୍କର ଆଟ୍ରାକ୍ସନ୍କୁ ଆଣିବା ପାଇଁକି, ବହୁତ ବଢ଼ିଆ ଚାଲିଛି। ଆଉ ରାତିରେ ମାଆଙ୍କର ପୂଜା ଅର୍ଚ୍ଚନା ବି ଚାଲିଛି, ଆଉ ତା ସାଙ୍ଗରେ ଲୋକମାନଙ୍କର ବହୁତ ଲୋକମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁକି। ଏବେ ଆମେ ଯାଉଛୁ ମୀନା ବଜାର ଭିତରକୁ, ଏବେ ଆମେ ଯାଇକି ଟିକେ ବୁଲାବୁଲି କରିବୁ। ଆଉ ବହୁତ ସାରା ଦୋଳି ଏଇଠି ଲାଗିଛି, ଛୋଟମାନଙ୍କ ପାଇଁକି ବି ଛୋଟ ଛୁଆଙ୍କ ପାଇଁକି ବି ଦୋଳି ଲାଗିଛି, ଆଉ ଏଠି ବଡ଼ ପିଲାଙ୍କ ପାଇଁକି ରାମଦୋଳି ଲାଗିଛି, ବହୁତ ବଡ଼ ଅଛି। ଏବେ ଯେଉଁ 7:30 ହେଇଛି ଆଉ 7:30ରେ ତ ପୁରା ଭିଡ଼ ହେଇଗଲାଣି, କାହିଁକି ନା ବହୁତ ଖରା ହେଇଥିଲା ଦ୍ୱିପହର ବେଳେ, ଏବେ ଖରା ଆଉ ନାହିଁ। ଆଉ ଏବେ ଲୋକମାନଙ୍କର ଭିଡ଼ ପୁରା ବଢ଼ି ଚାଲିଛି, ଆଉ ଦେଖନ୍ତୁ ସବୁ ପ୍ରକାର ଦୋଳି ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆମମାନେ ବି ଗଲୁ ଏଇ ଦୋଳିରେ, ବସିଲୁ ରାମଦୋଳିରେ, ବଢ଼ିଆ ମଜା ଆସିଲା, ସମସ୍ତେ ମିଶିକି ଏଇଠି ବସିଲୁ। ଆଉ ଏଇ ଦୋଳିଟା ଦେଖନ୍ତୁ କେତେ ମାନେ ଏତେ ଜୋରରେ ବୁଲାଉଛି, ଭାରି ଡର ବି ଲାଗୁଛି ବସିବା ପାଇଁ। ଏଇ ଦୋଳିରେ ଆମେ ବସିଲୁନି, ତ ଖାଲି ଦେଖିକି ହିଁ ଏନ୍ଜୟ କରିଦେଲୁ ଆମେ ସମସ୍ତେ। ବା ତା ରାମଦୋଳିରେ ବସିଗଲୁ, ଦେଖନ୍ତୁ ଝିଅ ବି ବସିଯାଇଛି, ତା'ର ଫାର୍ଷ୍ଟ ଟାଇମ୍ ରାମଦୋଳିରେ ବସିବାର, ତା ଏକ୍ସପିରିଏନ୍ସ ବହୁତ ବଢ଼ିଆ ବି ଅଛି। ଆଉ ଦେଖନ୍ତୁ ତଳୁ କେତେ ମାନେ ଜନଗହଳି ଅଛି, ଆଉ ସମସ୍ତେ ମିଶିକି ଏଇ ଦୋଳି ବି ଖେଳିଲୁ, ବହୁତ ବଢ଼ିଆ ଲାଗିଲା ଏ ଦୋଳି। ଆଉ ସମସ୍ତେ ଆମେ ଦୋଳି ଫୁଳି ଖେଳି ସାରିଲା ପରେ କିଛିଟା ଖାଇଦେଲୁ, ଖାଇଦେଲା ପରେ ଆମେ ସେଉଠୁ ବାହାରିଲୁ। ବର୍ତ୍ତମାନ ବାହାରିକି ଏବେ ଆମେ ପ୍ଲାନ୍ ରଖିଛୁ ଷ୍ଟେସନ୍ ବଜାର ଯିବା ପାଇଁକି। ଦେଖନ୍ତୁ ଆସିକି ପହଞ୍ଚିଗଲୁ ଆମେ ଷ୍ଟେସନ୍ ବଜାର। ଷ୍ଟେସନ୍ ବଜାରରେ ସବୁଠାରୁ ବଢ଼ିଆ କରିଛନ୍ତି, ମୋର ଏକ୍ସପିରିଏନ୍ସ ଯେତିକି ଥିଲା ଯେତେ ବି ମୁଁ ବୁଲିଛି ମେଢ଼, ମୋତେ ସବୁଠାରୁ ଭଲ ଲାଗିଲା ଷ୍ଟେସନ୍ ବଜାର। ଆଉ ସେଥିପାଇଁ ବହୁତ ଭିଡ଼ ହେଇଛି ଆଉ ଲୋକମାନଙ୍କର, ଦେଖନ୍ତୁ ଆହୁରି ଲୋକ ବଢ଼ି ବଢ଼ି ଆସୁଛନ୍ତି। ଆଉ ସେଠି ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ଷ୍ଟିଲ୍ ବହୁତ ସାରା ଛୋଟ ଛୋଟ ଷ୍ଟାଣ୍ଡ ବି କରିଛନ୍ତି, ସେଠି ଲୋକମାନେ ଗାଡ଼ି ରଖୁଛନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, ଆସନ୍ତୁ ଦେଖିବା ଆଉ କହିବି ମୁଁ ଆପଣଙ୍କ ତ ଏକ୍ସପିରିଏନ୍ସ କେମିତି ଲାଗିଲା। ଏଇଠି ଦେଖନ୍ତୁ ଏଇଟା ହେଉଛି ବନା ହେଇଛି ଷ୍ଟେସନ୍ ବଜାରରେ। ଷ୍ଟେସନ୍ ବଜାରର ଯେଉଁ କନସେପ୍ଟ ନେଇଛନ୍ତି ବହୁତ ହି ସୁନ୍ଦର କନସେପ୍ଟ ନେଇଛନ୍ତି, ସେଇଟା ହେଉଛି କାମ୍ବୋଡ଼ିଆର ଗୋଟେ ବୁଦ୍ଧ ଟେମ୍ପୁଲକୁ ରିପ୍ରେଜେଣ୍ଟ କରିଛନ୍ତି। ଚାଲନ୍ତୁ ଏବେ ତା ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା, ଭିତରେ ଆକ୍ଚୁଆଲି ଭିଡ଼ିଓ ବି କରିହେଉନି,
ଏତେ ଗହଳି ଅଛି, ସମସ୍ତେ ପିଲି ଦେଉଛନ୍ତି। ଆଉ ସେଇଥିରେ ବି ମୁଁ ଚେଷ୍ଟା କରିଛି କିଛିଟା ଭିଡ଼ିଓ କରି ଆପଣଙ୍କୁ ଦେଖାଇବା ପାଇଁ କି। ଆଉ ଏଇଟା ଦେଖନ୍ତୁ ଷ୍ଟାର୍ଟିଂରେ ଏଇଠି ରଖାହେଇଛି, ଏଇଠି ଦେଖନ୍ତୁ ହାତୀର ଚିତ୍ର କରାହେଇଛି। ଆଉ କାମ୍ବୋଡ଼ିଆ ଡିଜାଇନ୍ର ତାଙ୍କର ଯେମିତି ସବୁ ମୂର୍ତ୍ତି କରିଛନ୍ତି ସେହିସବୁ ମୂର୍ତ୍ତି ବି ରଖାହେଇଛି। ଏଇଠି ଦେଖନ୍ତୁ ଷ୍ଟାର୍ଟିଂରେ ଦୁର୍ଗା ମାଆଙ୍କର ମୂର୍ତ୍ତି ରଖିଛନ୍ତି। ଆଉ ପୁରା ଥିମ୍ ରଖିଛନ୍ତି ଜଙ୍ଗଲ ଥିମ୍ରେ, ଭିତରୁ ଆପଣ ଦେଖନ୍ତୁ ପୁରା ଜଙ୍ଗଲ ପରିକା ହିଁ, ଗୁମ୍ଫା ଯେମିତି ପୁରା ଜଙ୍ଗଲ ଅଛି ସେମିତି ହିଁ ଲାଗିବ। ଏବେ ଭିତରକୁ ଆମେ ଯାଉଛୁ। ଏଠି ବହୁତ ସାରା ପୋଲିସ ପ୍ରୋଟେକ୍ସନ ମଧ୍ୟ ରଖିଛନ୍ତି, କାହିଁକି ନା ଲୋକମାନଙ୍କର ଭିଡ଼ ବହୁତ ଅଛି। ଏଠି ଦେଖନ୍ତୁ ଦୁର୍ଗା ମାଆଙ୍କର ମୂର୍ତ୍ତି କରିଛନ୍ତି, କେତେ ସୁନ୍ଦର ଭାବରେ କରିଛନ୍ତି, ପୁରା ମାଟିର ହିଁ ତିଆରି କରାହେଇଛି। ଏବେ ଆଗକୁ ଯିବା, ଦେଖିବା। ଏ ଦେଖନ୍ତୁ ଏଠି ଗଛ ତିଆରି କରିଛନ୍ତି, ପୁରା ଆର୍ଟିଫିସିଆଲ ଗଛ, ଯେମିତି ଦୁଇ ସାଇଡ଼ରେ ଗଛ ଆସିକି ପୁରା ଲାଗିଛି, ମଝିରେ ରାସ୍ତା ଅଛି, ପୁରା ଗୁମ୍ଫା ଭଳିଆ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଭିତରେ ଏଇଠି ଲାଇଟିଂ ବହୁତ କମ୍ ରଖିଛନ୍ତି, କାହିଁକି ନା ଗୋଟେ ଜଙ୍ଗଲର ଥିମ୍ ଦେଇଛନ୍ତି। ଆଉ ଗୁମ୍ଫା ଭିତରେ ଜଙ୍ଗଲର ଭ୍ୟୁଜ୍ ରହିଛି। ଆଉ ଲୋକମାନଙ୍କୁ ଦେଖନ୍ତୁ କେତେ ଭିଡ଼, ସମସ୍ତେ ଫୋନ୍ ଧରିକି ଭିଡ଼ିଓଜ୍ କରୁଛନ୍ତି। ଆଉ କିଛିଟା ଜାଗାରେ ସେମାନେ ମନା କଲେ ଭିଡ଼ିଓ କରିବା ପାଇଁ, କାହିଁକି ନା ସେଠି ପାଣି ଥିଲା, ଆଉ ଗୋଟେ ବ୍ରିଜ୍ କ୍ରସ୍ କରିବାକୁ ପଡ଼ିଥିଲା। ତ ସେଇଠି ସମସ୍ତଙ୍କୁ ମନା କଲେ ଭିଡ଼ିଓ କରିବା ପାଇଁ କି, କାହିଁକି ନା ସେଠି ମେ ବି ଆକ୍ସିଡେଣ୍ଟ ହୋଇପାରେ। ତ ସେଇଥିପାଇଁ ମୁଁ ସେଠି ଭିଡ଼ିଓ ବି କରିପାରିଲିନି। ଏବେ ଆମେ ଆଗକୁ ଯାଉଛୁ। ଆଗକୁ ଗଲା ପରେ ଏଇଠି ଦେଖନ୍ତୁ, ଏଇଠି ସାଇଡ଼୍ରେ ପୁରା ଦୁର୍ଗା ମାଆଙ୍କର ମୂର୍ତ୍ତି କରିଛନ୍ତି, ଆଉ ବହୁତ ବଢ଼ିଆ ଭାବରେ ସଜା ହୋଇଛି। ଆଉ କିଛି କିଛିଟା ଥିମ୍ ନେଇକି ସେମାନେ ସବୁ ମୂର୍ତ୍ତିକୁ ସେମାନେ ରିପ୍ରେଜେଣ୍ଟ କରିଛନ୍ତି। ଏଇଠି ମାଆ ଆଉ ଛୁଆକୁ ରିପ୍ରେଜେଣ୍ଟ କରିଛନ୍ତି। ଏଇଠି ଦେଖନ୍ତୁ ଦୁର୍ଗା ମାଆଙ୍କର ଏଇଠି ମୂର୍ତ୍ତି ଅଛି। ବି ଆଗକୁ ବଢ଼ନ୍ତୁ, ବର୍ତ୍ତମାନ ଆମେ ଦେଖିବା ଦୁର୍ଗା ମାଆଙ୍କୁ। ଦେଖନ୍ତୁ ମାଆଙ୍କର ଦର୍ଶନ ଆମକୁ ମିଳିଗଲା ଏବେ। ଆଉ ଏଇଠି ଯେଉଁ ମେଢ଼ ପୁରା ହେଇଛି, ଆପଣ ଦେଖୁଛନ୍ତି ପୁରା ଚାନ୍ଦିର ମେଢ଼। ଆଉ ଗହଣା ଯେଉଁ ମାଆ ପିନ୍ଧିଛନ୍ତି ସେଇଟା ସୁନାର ଗହଣା, କାହିଁକିନା ଆଗରୁ ସବୁ କଟକରେ ହିଁ ସୁନା ଆଉ ଚାନ୍ଦିର ମେଢ଼ ହେଉଥିଲା, କିନ୍ତୁ ଏବେ ଭୁବନେଶ୍ୱରରେ ମଧ୍ୟ ସେମାନେ ଷ୍ଟାର୍ଟ କରିଛନ୍ତି ଚାନ୍ଦିର ମେଢ଼ କରିବା ପାଇଁ କି। ଆଉ ଏବେ ଦୁର୍ଗା ମାଆଙ୍କର ଦର୍ଶନ କଲା ପରେ ଏବେ ଆମେ ଏକ୍ଜିଟ୍ରେ ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ତ ଏଇଟା ଯେଉଁ ଥିମ୍ କରିଛନ୍ତି, ଏଇଟା ଗୋଟେ ସହର ଭିତରେ, ଯେମିତି କାମ୍ବୋଡ଼ିଆର ଗୋଟେ ସହର ଭିତରେ ବୁଦ୍ଧ ମନ୍ଦିରକୁ ପୁରା ରିପ୍ରେଜେଣ୍ଟ କରିଛନ୍ତି। ସୋ ମେଟେରିଆଲ୍ଟା ମୁଁ ଦେଖୁଥିଲି, ମେଟେରିଆଲ୍ ପୁରା ପ୍ଲାଇଉଡ଼୍ରେ ସେମାନେ ତିଆରି କରିଛନ୍ତି ପୁରା ସହରଟା, ବହୁତ ବଢ଼ିଆ ଭାବରେ ତାକୁ ତିଆରି କରିଛନ୍ତି। ଆଉ ନିଖୁଣ କାରୁକାର୍ଯ୍ୟ ବହୁତ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ବାହାରକୁ ପଳାଇ ଆସିଲୁ। ଏଠି ବାହାରେ ବି ବହୁତ ସାରା ଛୋଟ ମୋଟ ଷ୍ଟଲ୍ ଲାଗିଛି, ଯେହେତୁ ଏଇଠି ବେଶୀ ଜାଗା ନାହିଁ ସେଇଥିପାଇଁ କି ବେଶୀ ବଡ଼ ମେଳା କରିନାହାନ୍ତି। ଆଉ ଆଜିର ଭିଡ଼ିଓକୁ ଫ୍ରେଣ୍ଡସ୍ ଏତିକି ରଖୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା।